ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ମହିଳାମାନଙ୍କୁ ଅନେକ ପ୍ରକାର ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ମା ହେବା ପୂର୍ବରୁ ମନରେ ଅନେକ ପ୍ରଶ୍ନ ଏବଂ ଆଶଙ୍କା ଥାଏ। ହରମୋନରେ ପରିବର୍ତ୍ତନ ହେତୁ ମହିଳାମାନେ ଅନେକ ପ୍ରକାର ଲକ୍ଷଣ ଅନୁଭବ କରନ୍ତି। ଏପରି ପରିସ୍ଥିତିରେ ପ୍ରାରମ୍ଭିକ ଦିନମାନଙ୍କରେ ପିରିୟଡ଼୍ସ ପରି କ୍ରାମ୍ପ ଅନୁଭବ ହେବା ଆରମ୍ଭ କରେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ ପିରିୟଡ଼ କ୍ରାମ୍ପ ସ୍ୱାଭାବିକ କି ନୁହେଁ ବା ପ୍ରେଗନେନ୍ସି ସମୟରେ ପିରିୟଡ଼ ପରି ଦରଜ ହେବା ବା ପେଟ କାଟିବା ସ୍ୱାଭାବିକ କି ନୁହେଁ ନାହିଁ। ଗର୍ଭାବସ୍ଥାର ଆରମ୍ଭରେ ଯନ୍ତ୍ରଣା ସାଧାରଣ ଅଟେ। ଗର୍ଭାବସ୍ଥାରେ ସାମାନ୍ୟ ପେଟ ଯନ୍ତ୍ରଣା ସାଧାରଣତଃ ଆପଣଙ୍କର ଗର୍ଭର ବୃଦ୍ଧି ହେତୁ ହୋଇଥାଏ। ଏହା ବେଳେବେଳେ ପିରିୟଡ଼ କ୍ରାମ୍ପ ବା ପିରିୟଡ଼ ସମୟରେ ଦରଜ ଭଳି ଅନୁଭବ ହୁଏ। ଯେପର୍ଯ୍ୟନ୍ତ ଯନ୍ତ୍ରଣା ସାମାନ୍ୟ ଥାଏ, ଏହା ଚିନ୍ତା କରିବାର ବିଷୟ ନୁହେଁ। କିନ୍ତୁ ଯଦି ଆପଣ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଡାକ୍ତରଙ୍କ ସହ ନିଶ୍ଚୟ କଥାବାର୍ତ୍ତା କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ପେଟ ଯନ୍ତ୍ରଣା ପାଇଁ ଆପଣ ଡାକ୍ତରଙ୍କ ପାଖକୁ କେବେ ଯିବେ। ଗର୍ଭବତୀ ମହିଳାଙ୍କ ପାଇଁ ପେଟ ଯନ୍ତ୍ରଣା ଅତ୍ୟନ୍ତ କଷ୍ଟଦାୟକ ହୋଇପାରେ। ଏହି ଅବଧିରେ ମହିଳାମାନେ ଗର୍ଭପାତକୁ ନେଇକି ଭୟ କରନ୍ତି। ଏହି କ୍ଷେତ୍ରରେ ଆପଣ ନିଜେ ନିଜ ମନର କଥା ଶୁଣିବା ଆବଶ୍ୟକ। ଯଦି ଆପଣଙ୍କର ଯନ୍ତ୍ରଣା ବିଷୟରେ ଚିନ୍ତିତ ଅଛନ୍ତି କି ଆପଣ କିଛି ଭୁଲ ଭାବୁଛନ୍ତି, ତେବେ ଡାକ୍ତରଙ୍କ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ, କାରଣ ଯାଞ୍ଚ କରିଦେବା ସବୁବେଳେ ସର୍ବୋତ୍ତମ। ଯଦି ଆପଣଙ୍କର କ୍ରମାଗତ ପେଟ ଯନ୍ତ୍ରଣା କିମ୍ବା କଷ୍ଟ ଅନୁଭବ ହେଉଛି କିମ୍ବା ଯଦି ହଠାତ୍ ଯନ୍ତ୍ରଣା ଆସୁଛି, ତେବେ ତୁରନ୍ତ ଡକ୍ଟରଙ୍କୁ ଯାଞ୍ଚ କରାଯିବା ଉଚିତ। ଏବେ ଚାଲନ୍ତୁ, ଆମେ ଜାଣିବା କି ଗର୍ଭଧାରଣର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ କ'ଣ। ଗର୍ଭାବସ୍ଥାର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକୁ ଗୋଟେ ହେଉଛି ଆପଣଙ୍କର ପିରିୟଡ଼ ମିସ୍ ହୋଇଯିବା। ଯଦି ଆପଣ ମା ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଏକ ସପ୍ତାହ କିମ୍ବା ଅଧିକ ସମୟ ପାଇଁ ଆପଣଙ୍କର ପିରିୟଡ଼ ମିସ୍ ହୋଇଯାଇଛି, ତେବେ ଏହା ଗର୍ଭଧାରଣ ହେତୁ ହୋଇପାରେ। ତଥାପି ଏହା ପଛରେ ଅନ୍ୟ କାରଣ ମଧ୍ୟ ଥାଇପାରେ। ଦ୍ୱିତୀୟ ଲକ୍ଷଣ ହେଉଛି ସ୍ତନରେ ସାମାନ୍ୟ ଯନ୍ତ୍ରଣା। ପ୍ରାରମ୍ଭିକ ଗର୍ଭ ଅବସ୍ଥାରେ ହରମୋନରେ ଅନେକ ପରିବର୍ତ୍ତନ ହୋଇଥାଏ। ଏହି କାରଣରୁ ସ୍ତନରେ ଭାରି ବା ସାମାନ୍ୟ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହା ସମସ୍ୟା କିଛି ଦିନରେ କମିଯାଏ। ତୃତୀୟ ଲକ୍ଷଣ ହେଉଛି ବାନ୍ତି ଭଳି ଲାଗିବା କିମ୍ବା ବାନ୍ତି। ଅନେକ ସମୟରେ ମହିଳାମାନଙ୍କର ଏହି ସମୟରେ ବାନ୍ତି ଭଳି ଲାଗିଥାଏ କିମ୍ବା ବାନ୍ତି ହୋଇଥାଏ। ଏହି ଲକ୍ଷଣ ଗର୍ଭଧାରଣର ପ୍ରଥମ ଦିନମାନଙ୍କରେ ଦେଖାଯାଏ। ଚତୁର୍ଥ ହେଉଛି କି ଆପଣଙ୍କର ଗନ୍ଧରେ ପରିବର୍ତ୍ତନ ହୋଇଥାଏ। ଗର୍ଭାବସ୍ଥାରେ ବେଳେବେଳେ କିଛି ଖାଦ୍ୟ ପଦାର୍ଥ ଏବଂ ସେମାନଙ୍କର ଗନ୍ଧ ଆପଣଙ୍କୁ ଜମା ବି ଭଲ ନ ଲାଗିପାରେ। ବେଳେବେଳେ ଆପଣ ପସନ୍ଦ କରୁଥିବା ଜିନିଷ ଗୁଡ଼ିକ ମଧ୍ୟ ଆପଣଙ୍କୁ ଖରାପ ମନେ ହୁଏ। ଏହା ବ୍ୟତୀତ ବାରମ୍ବାର ଟଏଲେଟ୍ ଯିବା, ସାମାନ୍ୟ ଜ୍ୱର ହେବା ଏବଂ ପେଟ ଯନ୍ତ୍ରଣା ମଧ୍ୟ ଗର୍ଭଧାରଣର ବା ପ୍ରେଗନେନ୍ସିର ଲକ୍ଷଣରେ ଅନ୍ତର୍ଭୁକ୍ତ। ପ୍ରେଗନେନ୍ସି ସମୟରେ ଯଦି ଆପଣଙ୍କୁ ପିରିୟଡ଼୍ସ ଭଳି ଦରଜ ପେଟରେ ଅନୁଭୂତ ହେଉଛି ଏବଂ ଏହାକୁ ଆପଣ ସହିପାରୁଛନ୍ତି, ତାହେଲେ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କର ପ୍ରେଗନେନ୍ସି ସମୟରେ ପେଟ ଦରଜ ଅତ୍ୟଧିକ ହେଉଛି ଏବଂ ଏହାକୁ ଆପଣ ସହ୍ୟ କରିପାରୁନାହାନ୍ତି ବା ଆପଣଙ୍କ ମନରେ କିଛି ଖରାପ ଚିନ୍ତାଧାରା ଆସୁଛି, ତେବେ ଆପଣ ସାଙ୍ଗେ ସାଙ୍ଗେ ନିଜ ଡକ୍ଟରଙ୍କ ସହିତ ନିଶ୍ଚୟ ଏକ ଥରେ ପରାମର୍ଶ କରିବା ଉଚିତ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ stay healthy and stay happy.